ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବେଳେବେଳେ ଇଚ୍ଛା ଥାଏ କିଛି ଖାଇବା ପାଇଁ, ଆଉ ଆଡ଼ୁ ସାଡ଼ୁ ବହୁତ ଜିନିଷ ଖାଇବାକୁ ଇଚ୍ଛା ହୁଏ। କିନ୍ତୁ ଏତେ ଭାବିଲା ପରେ ଲାଷ୍ଟକୁ ମନେ ପଡ଼େ, ଆଜି ହେଉଛି ବା ବିନା ପିଆଜ ରସୁଣ, ମାନେ ସାଧା ବାର। କ'ଣ କରିବା? ବାଧ୍ୟ ହୋଇକିରି ସମୟ କମ୍ ଥିଲେ ବି କିଛି ଜିନିଷ ଟ୍ରାଏ କରିବାକୁ ଇଚ୍ଛା ହୁଏ। ଯେମିତିକି ମୋ ମୁଣ୍ଡରେ ଗୋଟେ ଭୂତ ଆସିଲା, ତ ମୁଁ ସାଙ୍ଗେ ସାଙ୍ଗେ ଏଠି ବସି ମସଲା ଭାବିଲି। ମସଲାକୁ ରେଡ଼ି କରିବା ପାଇଁ ମୁଁ ଏଠି କିଛି ବୁଟ ଡାଲି ନେଇଛି, ଜିରା, ଧନିଆ, ଟିକେ ପୋସ୍ତ, ସୋରିଷ, ଡାଲଚିନି, ତେଜପତ୍ର, ଲବଙ୍ଗ, ଆକୁ ସବୁ ନେଇକିରି ତାକୁ ଟିକେ ଭାଜି ଦେଇଛି। ଭାଜିଛି ମିନ୍ସ କ'ଣ, ଟିକେ ନା ଖାଲି ତତଲା କଡ଼େଇରେ ପକେଇକି ବାହାର କରିଛି। ତାପରେ ତାକୁ ବାହାର କରିକି ରଖି ସାରିଲା ପରେ ପରିବାମାନଙ୍କୁ ଛୋଟ ଛୋଟ କରି ଏଠି କାଟି ଦେଇଛି। ବାସ୍, ମୁଣ୍ଡରେ ଶୈତାନ ବୁଦ୍ଧି ଥିଲା, ଛୋଟ ଛୋଟ ଯେତେ ପାରିଲେ ତାକୁ କାଟିପାରିଲି। ଆପଣ ଚାହିଁଲେ ଆଉ ଯେତେ ଚାହିଁବେ ତାକୁ ଛୋଟ ଛୋଟ କରି କାଟିପାରିବେ। ତାପରେ ଏଠି ଟିକେ ପଞ୍ଚଫୁଟଣ ପକାଇ ଦେଇକିରି ଏଠି ଅଦା ଲଙ୍କା ଛେଚା ରଖିଥିଲି, ତାକୁ ବି ପକାଇଦେଲି। ତାପରେ ଟମାଟୋ କାଟି କୁଟି ରଖିଥିଲି, ତାକୁ ବି ପକାଇଦେଲି। ଲୁଣ ଟିକେ ପକାଇଦେଲି, ଏଇଥିପାଇଁ ଟମାଟୋ ଜଲ୍ଦି ଟିକେ ସଫ୍ଟ ହେଇଯିବ। ତାକୁ ଟିକେ କଷାକଷି କଲା ପରେ ଯାହା ସବୁ ପରିବାକୁ ମୁଁ କାଟି କୁଟି ରଖିଥିଲି, ତାକୁ ସବୁ ଏଠି ପକାଇଦେଲି। ଲୁଣ ହଳଦୀ ପକାଇକିରି ତାକୁ ଘୋଡ଼େଇକି 2 ମିନିଟ୍ ଛାଡ଼ିଦେଲି। ସେ 2 ମିନିଟ୍ ପରେ ମସଲାକୁ ଯେଉଁ ଭାଜିକି ଗ୍ରାଇଣ୍ଡ କରି ରଖିଥିଲି, ତାକୁ ବି 2 ଚାମଚ ଏଠି ପକାଇଦେଲି। 2 ଚାମଚ ପକାଇ ସାରିଲା ପରେ ଗୋଳାଗୋଳି କରିକି ରେଡ଼ି ହେଇଯାଇଥିଲା ମୋର କୁଟୁମୁଟୁ ତରକାରୀ। ଏବେ ବୁଝିଲେ ତ ଆନା କୁଟୁମୁଟୁ ତରକାରୀ କାହିଁକି ମୁଁ ଦେଇଥିଲି? କାରଣ ମୁଁ ପରିବାମାନଙ୍କର ଏଠି ପୁରା ଜବରଦସ୍ତ କଟିଂ କରିଛି, ଯେମିତି ଛୋଟରୁ ଛୋଟ ଆହୁରି ଛୋଟ। ଆପଣମାନେ ବି ଚାହିଁବେ ଯଦି ଆହୁରି ବି ଛୋଟ କରିପାରିବେ। ବାସ୍, ଏମିତି ଥରେ ବନେଇକି ତରକାରୀ ରୁଟି ସହିତ, ପରଟା ସହିତ କିମ୍ବା ଭାତ ସହିତ ନିଶ୍ଚୟ ଟ୍ରାଏ କରନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ।